ପାଖାପାଖି 24 ବର୍ଷ ତଳେ ଏକ ସୁନ୍ଦର ଡାକ ଥିଲା, ମା ଆଉ ବୋଉ। ସେତେବେଳେ କୁହନ୍ତି, ବୋଉର ପଣତ କାନିରେ ଯେଉଁ ଟଙ୍କାଟେ ବନ୍ଧା ହେଇଥିବ, ସେହି ଟଙ୍କାଟିରୁ 10 ପଇସାରେ ପୁଅ ପେଟ ଭରି ଖାଇଥାଏ। ବୋଉ ଏ ଶବ୍ଦରେ ଏତେ ଶାନ୍ତି ଅଛି, ଆଜି ବି ବାପା ଜେଜେମାକୁ ବୋଉ ବୋଲି ଡାକିଲେ ଆମକୁ ବହୁତ ଖୁସି ଲାଗୁଛି। ସେ ସମୟର ବୋଉ ଡାକିବା, ଆଜିର ମମି ଡାକିବାରେ ଅନେକ ଫରକ ଅଛି। 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହି ଯେଉଁ ବୋଉ ନିଜର କର୍ତ୍ତବ୍ୟକୁ ଭୁଲି ନଥିଲା, ନା ନିଜ ସ୍ୱାମୀଙ୍କୁ ଗାଳି ପଦେ କରୁଥିଲା, ନା ନିଜ ମୁଣ୍ଡରୁ ଓଢ଼ଣା କାଢୁଥିଲା, ଗର୍ଭ ଯନ୍ତ୍ରଣାକୁ ସହି ମଧ୍ୟ ପରିବାରର ସମସ୍ତଙ୍କୁ ଖାଇବାକୁ ଦେଇ ଶେଷରେ ଖାଉଥିଲା। ସଂସାରରେ ସଂସ୍କାର ବୋଲି ଏକ ଶବ୍ଦ କେବଳ ବୋଉକି ହିଁ ଜଣାଥିଲା। ପିଲାବେଳେ ପିଲାମାନେ ପଢିବାକୁ ଗଲେ ବୋଉ ବାଟକୁ ଚାହିଁ ବସିଥାଏ, କେତେବେଳେ ସେ ଆସିବ, ତାକୁ ଖାଇବାକୁ ମୁଠେ ଦେଲେ ବିଚରା ଶୋଇପଡ଼ିବ। ସେତେବେଳେ ଜେଜେ କୁହନ୍ତି, ବାବୁରେ, ପରୀକ୍ଷା ଦବାକୁ ଗଲା ବେଳେ ବାପା ମାଙ୍କର ପାଦ ଛୁଇଁକି ପରୀକ୍ଷା ଦବାକୁ ଯିବୁ। ବୋଉର ପାଦ ଛୁଇଁଲେ ଏକ ନୂତନ ଶକ୍ତି ଜାଗ୍ରତ ହବ, ଯୋଉ ଶକ୍ତି ବଳରେ ଖୁସିରେ ଲେଖିପାରିବୁ।